बाबू काली लंच बॉक्स ପାଇଁ କଣ ବନେଇବି? ଚିକେନ ବିରିୟାନୀ ବନେଇଦିଅ। ହେଁ ସକାଳ ସକାଳ ବିରିୟାନୀ? ଚିକେନ ଟାକୁ ରାତିରେ କଷିକି ରଖିଦିଅ, ହଁ ସକାଳୁ ଖାଲି ଦମ ଦେଇଦବ ଆଉ କଣ। ହେଁ ଅଧା ଘଣ୍ଟାରେ ହେଇଯିବ। ହେଁ ତ ସ୍ୱାମୀଙ୍କର ଅର୍ଡର ହେବା ମାତ୍ରେ ହିଁ କିଚେନ ଡ୍ୟୁଟିଟା ମୋର ଷ୍ଟାର୍ଟ ହେଇଯାଇଥିଲା ରାତି 9ଟା ବେଳୁ। ତ ବହୁତ ସାରା ମସଲା, ଅଳ୍ପ ଟିକେ ପ୍ୟାର ଆଉ ତାଠୁ ବି କମ ପେସେନ୍ସର ସହିତ ମ୍ୟାରିନେଟ କରିଦେଇଥିଲି ମୁଁ ଚିକେନ। ମୋ ସ୍ୱାମୀ ବାସ୍ ଅଧା ଘଣ୍ଟା ଦମ ଦବା ସମୟଟା କାଲକୁଲେଟ କରିଦେଲି। ବାକି ଯୋଉ ରାତିଠୁ ସବୁ କିଛି ପ୍ରିପାରେସନ କରିକି ରଖିବା, ମସଲା ବନେଇବା, ଚିକେନ କଷା ବନେଇବା, ତାକୁ ପୁଣି ଟିଫିନରେ ପ୍ୟାକ୍ କରି ରଖିବା, ଦେନ୍ ମର୍ଣ୍ଣିଂରେ ପୁଣି ଫ୍ରିଜରୁ ବାହାର କରି ତାକୁ ପୁଣି ଗରମ କରିବା, ଏଇସବୁ ତ କାଇଁ କାଲକୁଲେଟ କଲେଣି। ସୋ ଏଜ୍ ୟୁଜୁଆଲ ସେମ୍ ପ୍ରୋସେସରେ ହିଁ ବିରିୟାନୀ ବନଉଛି ଯେମିତି ମୁଁ ସବୁବେଳେ ବନାଏ। ଆଉ ବିରିୟାନୀ ରେସିପି ତ ସମସ୍ତଙ୍କୁ ଜଣା। ରାଇସ୍ ଆଉ ଚିକେନକୁ ଘଣ୍ଟା ଘଣ୍ଟି କରି ଗୁଳେଇ ଦମ ଦେଇକି ବସେଇଦେବେ, ହେଇଯିବ ଆପଣଙ୍କ ବିରିୟାନୀ। ବାକି ଦେଖନ୍ତୁ, ସକାଳୁ ସକାଳୁ ଲୋକଙ୍କ ଘରେ ଚା ପିଇବା ଆଗରୁ ଆମ ଘରେ ବନିଯାଇଛି ବିରିୟାନୀ। ଆଉ ମାତ୍ର ଅଧା ଘଣ୍ଟାର ଦମ ଦବା ପରେ ରେଡି ହେଇଯାଇଥିଲା ଆମର ବିରିୟାନୀ। ଏଇ ନିଅ, ରେଡି ହେଇଗଲା ଆପଣଙ୍କର ଲଞ୍ଚ ବକ୍ସ। ଦେଖିପାରୁଥିବେ ଲୁକ୍ସରେ ତ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଲାଗୁଛି, ଆଉ ଟେଷ୍ଟରେ ତ ପୁରା ଘରବାଲା ଷ୍ଟାଇଲ, ପୁରା ଜବରଦସ୍ତ। ତ ସାଙ୍ଗମାନେ, ଆପଣଙ୍କ ଘରେ ବିରିୟାନୀ ଡିମାଣ୍ଡର ମାଷ୍ଟର କିଏ? କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ବାଏ ବାଏ।